ସୁକିନ୍ଦା କାଳିଆପାଣି, ସୌରିକ ଆଥଲେଟିକ୍ ଆସୋସିଏସନ୍ ଓ ଓଏମ୍ସିର ମିଳିତ ଆନୁକୂଲ୍ୟରେ କାଳିଆପାଣିଠାରେ ଖଣି ପ୍ରଭାବିତ 10ଟି ପଞ୍ଚାୟତକୁ ନେଇ ଓଏମ୍ସି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସୁକିନ୍ଦା ବିଧାୟକ ପ୍ରୀତରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଏମ୍ସି ଆଞ୍ଚଳିକ ପ୍ରବନ୍ଧକ ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ଏହି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ପ୍ରକାଶ।